जय जगन्नाथ फ्रेंड्स। तो फ्रेंड्स दर्शन कर सारा पर आम सब खियापिया करदेलु आ खियापिया करके टे रेस्ट नेलु आउ रेस्ट ने सारा पर आम सब पलै आसलु बीच आड़े बुलाबूली करापाई। आज पगड़ा मस्त है से बुलाप बहुत बढ़िया लगे। आउट देखते मो पु को है कि मैंने अटोर बसापी बापा उमा डाकुन से टोटाली राजी होनी कौन मैंने देखिए गोटे डर लगुच चल बस चल डर नहीं टोड़ा किसी चले चल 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 देख देख जी बोल दादा बोले जी चल चल चलो आन लो बाबू ଅଟୋରେ ବସିବା ପାଇଁ ତା ପଛରେ କେତେ ଜଣ ଲାଗିଛନ୍ତି ଦେଖନ୍ତୁ ଲାଗି ବାପା ବାବୁ ସମସ୍ତେ ଲାଗିଛନ୍ତି ହେଲେ ବି ସେ ଟୋଟାଲି ରାଜି ହେଉନି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିଲା ବେଳେ ଯେମିତି କାନ୍ଦୁଥିଲା ଆଜି ଅଟୋରେ ବସିବା ପାଇଁ ବି ଏମିତି କାନ୍ଦୁଛି। ଦେଖୁନାହାନ୍ତି କେତେ କାନ୍ଦୁଛି ଖାଲି ଚୁଚାଟରେ ହେଲା ହେଲା କି ଯିବା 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 ଭାବିଲୁ ଥରେ ଅଟୋ ଚାଲିଲା ପରେ ବୋଧେ ତା କାନ୍ଦ ଚୁପ ହବ ହେଲେ ବି ନାହିଁ ଅଟୋ ଚାଲିଲା ପରେ ତା କାନ୍ଦ ଚୁପ ହବାର ହିଁ ନାହିଁ। ଦେଖୁନାହାନ୍ତି କେତେ କାନ୍ଦୁଛି ଭାଇ ଟୋଟାଲ ଯେତେ ବୁଝିଲେ ବୁଝିବାକୁ ନାହିଁ ଲାଷ୍ଟରେ ତାକୁ ଓହ୍ଲେଇ ଦେଲେ ଆଉ କ'ଣ କରିବେ। ଅଟୋରେ ତ ବସିଲାନି ହେଲେ ଏଠି ଦେଖନ୍ତୁ ଦାଦା ଆଉ ଜେପା ବସିଛନ୍ତି ବୋଲି ସେ କିନ୍ତୁ ବ୍ଲଗ ବନଉଛି ବସିକି ହେଲା ବ୍ଲଗ ସରିଲା ତୋର ନିଜେ ତ ଅଟୋରେ ବସିଲାନି ଏଠି ଜେପାଙ୍କୁ ବି ଡାକୁଛି ଓହ୍ଲେଇ ଆସ ତଳକୁ ବୋଲି ସେମାନେ ତ ସବୁ ଅଟୋରେ ବୁଲୁଛନ୍ତି ଆଉ ଏଠି ବୋଉ ମୁଁ ବସିଛୁ ଆଉ ସମୁଦ୍ରରେ ମଜା ନଉଛୁ ବସିକି ଆଉ ଶୁଣ ଶୁଣ ଟିକେ କ୍ୟାମେଲରେ ବସିବା ଟିକେ ଟିକେ ବସିବା କ୍ୟାମେଲରେ ହଁ ବସେବି ନା ଆସେ ଆସେ ତୁ ଆସେ। ଆଉ ବାପା ବୋଉ ତାଙ୍କ ନାତି ନାତୁଣ ସାଙ୍ଗେ ବସୁଛନ୍ତି ହେଲା କି ଭଲ ଲାଗୁଛି ଆଉ ଆଜି ସମସ୍ତେ ଆମେ ଆସୁ ଏକାଠି ବୁଲିବା ପାଇଁ ଖୁସି ଲାଗୁଛି। ଆଉ ଏଠି ଆମେ ସବୁ ଆସିଲୁ ଟିକେ ସମୁଦ୍ରରେ ଖେଳିବା ପାଇଁ ଗାଧେଇବୁନି ତ ଖାଲି ଟିକେ ପାଣିରେ ଖାଲି ଦେଇକି ଯିବୁ ଆଉ। ଜୟ ଜଗନ୍ନାଥ କରିଦେ ପୁଅ ଜୟ ଜଗନ୍ନାଥ କରିଦେ। ଆଜି କେତେ ପାଖକୁ ପାଣି ଆସୁଛି ନବୁ ଆଜି କେତେ ପାଖକୁ ପାଣି ଆସୁଛି କାଲି ଏତେ ପାଖକୁ ଆସୁନଥିଲା ବଢ଼ିଆ ଲାଗୁଛି ଖେଳିବା ପାଇଁ। ଦେଖି ପୂଜା ଜେମା କାକୁଡ଼ି ଖାଉଛନ୍ତି ତୁ ଖାଇବୁ ହଁ ଦେଖିଲେ କୁଆଡ଼େ ବୁଲୁଛି ସେ ବାବୁ ବବଲ୍ସ ଦେଖିଲେ ମୋ ପୁଅ ଟୋଟାଲ ରଖେଇ ଦବୁନି ହେଲା ଖାଲି କହିବ ବବଲ୍ସ ବନଉଥାଉ ମୋର ଆକୁ ଧରିବି ଖେଳିବି ତା ପଛରେ ଦୌଡ଼ିବି ଚଲେଇଥିବ ଆଉ କାଇଁ ବବଲ୍ସ ବବଲ୍ସ ବୋଉଙ୍କୁ ଟିକେ ଏଇ ଚୁଡ଼ିରେ ଭଲ ଲାଗେ ତ ସେଥିପାଇଁ ସେ ବସିକି ତାଙ୍କ ପାଇଁ ଚୁଡ଼ି ବାଛୁଛନ୍ତି ଆଉ କଣ କରୁଛୁ କିରେ ପୁଅ ତୁ ତୁ ଆଇଲୁ ଏଇଟା ବୋଇଲୁ ଟିକେ କଣ କିଣିକି ଆଣିଛୁ ଏଇଟା କଣ କିଣିକି ଆଣିଛୁ ଦେଖନ୍ତୁ ଆମ ଫଟୋ ଏଇ ଟିକେ ହେଲା ଆମେ ଫଟୋ ଉଠେଇଥିଲୁ ଆଉ ଭାଇ ଆମକୁ ଆଣିକି ଦେଲେ ଦେଖନ୍ତୁ ବଢିଆ ଲାଗୁନି ମତେ ବହୁତ ବଢିଆ ଲାଗୁଛି ସବୁ ଫଟୋ ବଢିଆ ହେଇ ସବୁ ହବନି ଶୁଖିଲା ହବନି ଚାଲ କହିଲି ପରା ଦୁଷ୍ଟ ନାହିଁ ଚାଲ ସିଆଡ଼େ ଯିବ ଚାଲ ଏମିତି ବାଲି ଭର୍ତ୍ତି କରିବା ଏମିତି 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 ଖେଳନା ସେଟା ଆଣିଥିଲା ହେଥିରେ ଏମିତି ଗଛରେ ଯେମିତି ପାଣି ଦିଅନ୍ତି ଯୋଉ ଟାଇପ୍ର ମଗଟା ସେଇ ଟାଇପ୍ର ମଗ ଥିଲା ହେଲା ହେଥିରେ ମୋ ପୁଅ କହୁଛି ମତେ ଏଥିରେ ପାଣି ଆଣିକି ଦେ ମୁଁ ଖେଳିବି ସେ ବେଶୀ ଏଇଟା ମାସା ବେରରେ ଦେଖିଛି ମାନେ ବେର ସବୁବେଳେ ଗଛରେ ଏମିତି ପାଣି ଦେବାର ତ ସେ ମତେ କହୁଛି ପାଣି ଆଣୁ ମୁଁ ଏଥିରେ ଏମିତି ପାଣି ଢାଳିବି ଦେଖୁନାହାନ୍ତି କେମିତି ହଉଛି ଢାଳୁଛି ବି କେମିତି ପାଣି ଢାଳିଟାରେ ଏଥର ମୋ ପୁଅ ସମୁଦ୍ର ଉପରେ ବଢିଆ ସେ ଏନ୍ଜୟ କରିଛି ହେଲା ମାନେ ଗଲା କାଲି ବି ଆସିଥିଲା ଯେ ଖେଳିଲା ପୁରା ଖେଳିଲା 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 ଆଜି ବି ଖେଳୁଛି ଆଉ ପାଣି ଦେଖି ମୋ ପୁଅ କ'ଣ ହେଇଯାଉଛି ଆଉ ଦେଖୁନାହାନ୍ତି ପୁଣି କହୁଛି ପାଣି ଆଣିଦେବ ବୋଲି ଖାଇଲେ ଆସିବା ପୁଅ ଆସୁଯିବା ଘରକୁ ଆସୁଯିବା ସବୁ ଗଲେନି ଆସେ ଆସେ ହଁ ଆସେ ତୁ ଚାଲ
ସମସ୍ତେ ଆମେ ଯିବାକୁ ବାହାରିଲୁନି ତଥାପି ମୋ ପୁଅର ଖେଳ ସରୁନି ହେଲା ଦେଖୁନାହାନ୍ତି ପାଇଛି ମୋ ପୁଅ ଆଜି ଖେଳ ପଡ଼ିଆରେ ଆଉ ତା ମନ ଭାଙ୍ଗୁନି। ହଉ ଫ୍ରେଣ୍ଡସ୍ ତ ଆଜି ପାଇଁ ଏତିକି। ହଁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।